ବିଶ୍ୱବିଦ୍ୟାଳୟର କୃଷି ବିଜ୍ଞାନ ମହାବିଦ୍ୟାଳୟ ତରଫରୁ ସରଦୀପୁରଠାରେ ଆୟୋଜିତ ଏନ୍ଏସ୍ଏସ୍ର ସ୍ୱତନ୍ତ୍ର ଶିବିର ତୃତୀୟ ଦିନରେ ପହଞ୍ଚିଛି। ଆଜି ତୃତୀୟ ଦିବସର ପ୍ରଥମ ଭାଗରେ ଯୋଗାଭ୍ୟାସ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକମାନେ ବିଭିନ୍ନ ଯୋଗ ଓ ଆସନର ଶିକ୍ଷା ଦେବା ସହିତ ଯୋଗର ଉପକାରିତା ବାବଦରେ ବୁଝାଇଥିଲେ। ଯୋଗର ଜନ୍ମଭୂମି ଭାରତ ନାନାଦି କାଳରୁ ସୁସ୍ଥ ଜୀବନ ବଞ୍ଚିବାରେ ବଡ଼ ଭୂମିକା ନେଇଆସିଛି ଯୋଗ ଆସନ। ଯୋଗ ଅଭ୍ୟାସକୁ ନିତିଦିନ ଜୀବନ ସହିତ ଯୋଡ଼ିପାରିଲେ ଏହାର ପ୍ରଭାବରେ ଛାତ୍ରଛାତ୍ରୀ କିଭଳି ସରସ ଓ ସୁନ୍ଦର ହୋଇପାରିବେ, ସେ ବିଷୟରେ ଏହି ଯୋଗ ଅଭ୍ୟାସ କାର୍ଯ୍ୟକ୍ରମରେ କୁହାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏକ ବୃକ୍ଷ ଏକ ଜୀବନ, ପ୍ରକୃତି ଆମ ଭବିଷ୍ୟତ, ଏହି ଉଦ୍ଦେଶ୍ୟ ନେଇ ଆୟୋଜିତ ଏହି ଅଭିଯାନରେ ସରଦୀପୁରର ବିଭିନ୍ନ ଖାଲି ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଶିବିର ସରିବା ପରେ ମଧ୍ୟ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଜାରି ରଖିବେ ବୋଲି ସଂକଳ୍ପ ନେଇଥିଲେ। ଏହି ଅବସରରେ ବିଭିନ୍ନ ମୂଲ୍ୟବାନ ଓ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଶେଷରେ ମହିଳା ସଶକ୍ତିକରଣ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସମୂହ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆର୍ଥିକ ସାକ୍ଷରତା, ଦକ୍ଷତା ବିକାଶ, ନେତୃତ୍ୱ ସଂସ୍କାର ଏବଂ ସମୁଦାୟ ବା ଗୋଷ୍ଠୀ ନିର୍ମାଣ ଆଦି ପ୍ରସଙ୍ଗରେ ସଚେତନ କରାଯାଇଥିଲା। ଆଜି ଆମ ସରଦେଇପୁରରେ ହେଉଥିବା ଯେଉଁ ପ୍ରୋଗ୍ରାମ୍ ହେଇଛି, ନାରୀ ସଶକ୍ତିକରଣ ପାଇଁ ଯେଉଁ ପ୍ରୋଗ୍ରାମଟି ହେଇଛି, ଯେଉଁଥିରେ କି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମାନେ ଆସିକି ଆମମାନଙ୍କୁ ନାରୀ କେମିତି ଘର ଭିତରେ ରହି ମଧ୍ୟ ତାର କିଛି କାମ ଦ୍ୱାରା ନିଜେ ସ୍ୱାବଲମ୍ବୀ ହେଇପାରିବ, ସେ ବିଷୟରେ ଶିକ୍ଷା ଦେଇଛନ୍ତି। ଏହା ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆସିକି ଆମ ନାରୀମାନଙ୍କୁ ସଶକ୍ତିକରଣ ବିଷୟରେ ଆମ ଗାଁରେ ଏଇ ପ୍ରୋଗ୍ରାମ କରିଥିବାରୁ ସେମାନଙ୍କୁ ଧନ୍ୟବାଦ। ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିପାରିବେ, ସେ ବିଷୟରେ ସଚେତନ କରାଯାଇଥିଲା। ପଥପ୍ରାନ୍ତ ନାଟକ ମାଧ୍ୟମରେ ମହିଳା ସଶକ୍ତିକରଣର ଆବଶ୍ୟକତା ଓ ପ୍ରଭାବ ବାବଦରେ ମଧ୍ୟ ସଚେତନ କରାଯାଇଥିଲା। ଆଜି କ୍ୟାମ୍ପର ପିଲାମାନେ ଆସି ସରଦେଇପୁର ଗ୍ରାମରେ ନାରୀ ସଶକ୍ତିକରଣ ଉପରେ କିଛି ଆଲୋଚନା କରିଛନ୍ତି। ଆମେ ମଧ୍ୟ ଏଠିକି ଆସିଛୁ ପିଲାମାନଙ୍କ କଥା ରକ୍ଷା କରିକି ନାରୀମାନେ କେମିତି ଉନ୍ନତ ହେବେ, ଘରେ ରହି ଦୁଇ ପଇସା ରୋଜଗାର କରିପାରିବେ, ତାରି ଉପରେ ପିଲାମାନେ ଶିକ୍ଷା ଦେଇଛନ୍ତି ନାଟକ ମାଧ୍ୟମରେ ମଧ୍ୟ। ଭଲ ଲାଗିଲା ଏଠିକି ଆସିକି। ମୁଁ ଏଠିକି ଆସିକି ସେଇଆ ଶିକ୍ଷା କଲି, ମାନେ କେମିତି ଘର ଭିତରେ ରହି ନିଜେ ରୋଜଗାରକ୍ଷମ ହେଇପାରିବ, ନିଜର ପିଲାମାନଙ୍କର ସବୁ ଅଳି ଅଝଟ ସବୁ କଥା ଯେମିତି ବୁଝିପାରିବ, ତାଙ୍କୁ କୌଣସି ଅଭାବ ରଖିପାରିବନି, କାହା ଉପରେ ନିର୍ଭରଶୀଳ ହେବନି, ତାରି ଉପରେ ପିଲାମାନେ ନାରୀମାନଙ୍କୁ ଶିକ୍ଷା ଦେଇଛନ୍ତି।